ମଜା ନିଅନ୍ତୁ ରଙ୍ଗୋଲି ଆଉ ଆରବଙ୍କର ବାହାଘର ହେଉଥିବା ସମୟରେ ପବିତ୍ରା ବଡ଼ମା ମହିମା ଆଉ ଦାମିନୀ ରଞ୍ଜନ ସମସ୍ତେ ଉପସ୍ଥିତ ଥିବା ସମୟରେ ସେହି ସମୟରେ ଆରବ କ'ଣ କରୁଛନ୍ତି ସିନ୍ଦୁର ଦେବାକୁ ଯାଉଛନ୍ତି ରଙ୍ଗୋଲିଙ୍କ ମୁଣ୍ଡରେ ସେହି ସମୟରେ ଇତିଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି ଆରବ

ଦାମିନୀ ଆଉ ମହିମାଙ୍କର ଷଡ଼ଯନ୍ତ୍ରକୁ ବୁଝିପାରିବେ ଆଉ ଜାଣିପାରିବେ କ'ଣ ଅସଲ ସତ ଆଉ ଆମେମାନେ ତ ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ରଙ୍ଗୋଲି ହିଁ ପ୍ରକୃତ ଇତି ଏବେ ଇତିଙ୍କର ଆଗକୁ କ'ଣ ହେବ ସିରିଏଲ୍ଟି ବାହାଘରରେ ସମସ୍ତେ ଖୁସି ଥିବା ସମୟରେ ଦାମିନୀ ତ ବହୁତ ଖୁସି ଅଛନ୍ତି ଯାହାକି ତାଙ୍କ ଷଡ଼ଯନ୍ତ୍ର ରଚିବା ପାଇଁ ବହୁତ ପ୍ଲାନ୍ କରିସାରିଛନ୍ତି ଆରକୁ ନିଜର କରିକି ସବୁ ସତ କଥା କହିବାକୁ ଯାଉଛନ୍ତି ଆଉ ସେହି ସମୟ ଲାଲି ପିଉସୀ ମା ସମସ୍ତଙ୍କୁ ସତ କଥା କହିବା ଆଗରୁ କେହି ବି ତାଙ୍କ କଥା ବିଶ୍ୱାସ କରୁନାହାନ୍ତି ଆଉ ସମସ୍ତେ ଭାବୁଛନ୍ତି ଦାମିନୀ ଚେଞ୍ଜ ହେଇଯାଇଛନ୍ତି ଏପଟେ ଦାମିନୀ ଆଉ ମହିମା ସବୁ ଚକ୍ରାନ୍ତ କରିବାରେ ବ୍ୟସ୍ତ ଅଛନ୍ତି ଆରବ ଆଉ ରଙ୍ଗୋଲିଙ୍କର ବାହାଘର ପାଇଁ ଦାମିନୀ ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି ସେ ବାହାଘରରେ ସମସ୍ତେ ଏବେ ଯୋଗ ଦେଇଛନ୍ତି ବଡ଼ ମା' ପବିତ୍ରା ପବିତ୍ରା ତ ନିଜ ଝିଅ ମାନି ନେଇଛନ୍ତି ରଙ୍ଗୋଲିକୁ ଆଉ ରଙ୍ଗୋଲି ବି ନିଜ ମା' ମାନି ନେଇଛନ୍ତି ବଡ଼ ମା'ଙ୍କୁ ବି ବଡ଼ ମା' ମାନେ ନେଇଛନ୍ତି କିନ୍ତୁ ଦାମିନୀଙ୍କର ଏଭଳିଆ ଖୁସି ଚେହେରା देखिक आप कि दामिङको षड्यन्त्र पछाडि जो रहस्य सबै सतको सामना आसपार आरब सामनागोलिक रङलिङको र जेतु स्मरण शक्ति आदायले कि जाने तपामारीगले एपटे बहुत खुसी अन्ति धन खुसी नाँदै कि ରଙ୍ଗୋଲିଙ୍କ ଭାଇ ହେଇସାରିଛନ୍ତି ରୋମି ସିଏ ବି ବହୁତ ଖୁସି ଅଛନ୍ତି ରଞ୍ଜନ ଦାସ ବି ବହୁତ ଖୁସି ଥାଇକି ବାହାଘର ସମସ୍ତେ ଯୋଗ ଦେଇଛନ୍ତି ଏବେ ଆପଣମାନଙ୍କୁ କଣ ଲାଗୁଛି ଆର କଣ ଏଇ ମହିମା ଆଉ ଦାମିନୀଙ୍କ ଚକ୍ରାନ୍ତ ବିଷୟରେ ଜାଣିପାରିବେ ଏଥିରେ ସତ ଜାଣିପାରିବେ ନା ଏଥିର ପ୍ରତିଶୋଧ ରଖିବା ପୂର୍ବରୁ ହିଁ ରଙ୍ଗୋଲିଙ୍କ ହାତ ଛାଡ଼ିଦେବେ